ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ନକଲି ଡାକ୍ତରୀ ଅଟକ। ଡୁପ୍ଲିକେଟ୍ ପ୍ରେସ୍କ୍ରାଇବ୍ କରିବା ସହ ଚିକିତ୍ସାଳୟ କର୍ମଚାରୀଙ୍କୁ ମାଡ଼ ମାରିଥିବା ଅଭିଯୋଗରେ ନକଲି ଡାକ୍ତରାଣୀଙ୍କୁ ଅଟକ ରଖାଯାଇଛି। ନକଲି ଡାକ୍ତରାଣୀ ନୀଳଗିରି କଳାକାଦ ଗାଁର ସେଜି ପୂର୍ବାହ୍ନରେ ନିଜ ସମ୍ପର୍କୀୟଙ୍କୁ ନେଇ ମୁଖ୍ୟ ଚିକିତ୍ସାଳୟ ଚିକିତ୍ସା ପାଇଁ ଆସିଥିଲେ। ଭିଡ଼ ଦେଖି ଆଉଟଡୋର୍ ଟିକେଟ୍ରେ ନିଜେ ପ୍ରେସ୍କ୍ରାଇବ୍ କରିଥିଲେ। ଚିକିତ୍ସାଳୟର ଜଣେ କର୍ମଚାରୀ ଏପରି କରିବାକୁ ବାରଣ କରିଥିଲେ, ପରେ ରାଗିଯାଇ ଯୁବତୀ ଜଣକ କର୍ମଚାରୀଙ୍କୁ ମାଡ଼ ମାରିଥିଲେ। କର୍ମଚାରୀ ଏ ବାବଦରେ ମୁଖ୍ୟ ଚିକିତ୍ସାଳୟ ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ। ଏନେଇ ପୋଲିସ ନକଲି ଡାକ୍ତରାଣୀଙ୍କୁ ମୁଖ୍ୟ ଚିକିତ୍ସାଳୟରେ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ସେ ପର୍ସନ୍ ଜଣେ ମହିଳା ଜଣେ ଆସିକି ମୋତେ ଟିକେଟ୍ ନେଲେ, ମୋ ପାଖରୁ ଟିକେଟ୍ ନେଇକି ତାଙ୍କର ବିନା ଡକ୍ଟର ଆପ୍ରୁଭାଲ୍ରେ ସିଏ ମାନେ ବ୍ଲଡ଼ ରିପୋର୍ଟ ସବୁ ଆଡ଼ଭାଇସ୍ କରୁଥିଲେ। ଏତିକି ସେଠୁ ସିଏ ମୁଁ ତାଙ୍କୁ ପଚାରିଲାରୁ କାହିଁକି ଆପଣ କରୁଛନ୍ତି, ତାପରେ ମୋତେ ମାରିଲେ ଆଉ ମୋତେ ଆମ ମୋବାଇଲ୍ ନେଇକି ପଚାରି ଦେଇଥିଲେ। ଫାଣ୍ଡିକୁ ମୁଁ ତାଙ୍କୁ ବସେଇଛି, ତାଙ୍କ ଏଫଆଇଆର୍ ଦେବି ବୋଲି। ଆକ୍ସନ୍ ମୁଁ ଆପଣଙ୍କୁ ତାଙ୍କୁ ଜଣେଇକି କହିବି, ଜଣେଇକି ଆସିଲା ପରେ ମୁଁ କହିବି। ଆଜ୍ଞା ଆଜ୍ଞା, ମୋତେ ନ୍ୟାୟ ମିଳୁ ବୋଲି ମୁଁ ଏଇଟା ଚାହୁଁଛି।